ପଖାଳ ଆମ ଓଡ଼ିଆମାନଙ୍କର ପ୍ରାଣ, ବିଶ୍ୱ ପ୍ରସିଦ୍ଧ ପଖାଳ, ଯାହା ପାଇଁ ଆମ ଓଡ଼ିଶାର ପରିଚୟ। ଆଣ୍ଡ ପଖାଳ ଗୋଟେ ଏମିତି ଖାଦ୍ୟ ଯାହା ଆଗରେ ଫାଷ୍ଟଫୁଡ଼ ବି ଲାଗିବ ଫିକା। ତ ପଖାଳକୁ ଆମେ କେବେ ବି ନାଇଁ ବୋଲି କହିପାରିବାନି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ ୱେଲକମ୍ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପଣ୍ଡାଜ ଅଫିସିଆଲ କିଚେନ୍କୁ। ତାହେଲେ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ଆଜିର ରେସିପି ପଖାଳ। ପଖାଳ ପାଇଁକି ଆମକୁ ଫାର୍ଷ୍ଟ ଭାତକୁ ରାନ୍ଧିକି ରେଡ଼ି କରିବାକୁ ପଡ଼ିବ। ଆପଣ ଚାହିଁଲେ ଅରୁଆ ଭାତ ବି ନେଇପାରନ୍ତି, ବଟ୍ ମୁଁ ଉଷୁନା ଭାତ ରାନ୍ଧି ନେଇଛି। ମନେ ରଖିବେ ଭାତକୁ ସବୁବେଳେ ଟିକେ କଅଁଳିଆ ବା ନରମ କରିକି ରାନ୍ଧିବେ, ଯେଉଁଟାକି ପଖାଳ ପାଇଁକି ବହୁତ ହି ଭଲ। ଆଣ୍ଡ ଆଉ ଗୋଟେ ଟିପ୍ସ ହେଉଛି, ଏଇଠି ଭାତରେ ହାଲକା ପେଜ ରଖିକି ଗାଳିବେ। ଆଣ୍ଡ ଏବେ ଆମେ ପାଣି ଆଡ୍ କରିନେବା, ଯେତିକି ଭାତ ଅଛି ତା'ର ଟିକିଏ ଉପରକୁ ଆପଣ ପାଣି ନେବେ, ଯେମିତି ଭାତଟା ବୁଡ଼ିକି ରହୁଥିବ। ତ ଏବେ ମୁଁ ଭାତକୁ ପଖାଳି ନେଲି, ଫର୍ମେଣ୍ଟେସନ୍ ପାଇଁ ଗୋଟେରୁ ଦୁଇ ଘଣ୍ଟା ଛାଡ଼ିଦେବି ସଜ ପଖାଳ ପାଇଁକି। ବାସି ପଖାଳ ପାଇଁ ଆମକୁ ଓଭର ନାଇଟ୍ଟାକୁ ରଖିବାକୁ ପଡ଼େ ପଖାଳକୁ। ତ ଏବେ ଆମେ ଚାଲନ୍ତୁ ପ୍ରିପେୟାର କରିବା ବାସି ପଖାଳ। ଏବେ ବାସି ପଖାଳ ପାଇଁ ମୁଁ ଭାତକୁ ଓଭର ନାଇଟ୍ ପଖାଳିକି ରଖିଥିଲି। ଫର୍ମେଣ୍ଟେସନ୍ ପାଇଁ ବାସି ପଖାଳର ନିହାତି ଗୋଟେରୁ ଦୁଇ ଦିନ ଲାଗିଥାଏ, ଆପଣ ଚାହିଁଲେ 12ରୁ 14 ଘଣ୍ଟା ଆକୁ ପଖାଳିକି ରଖିପାରନ୍ତି। ବାସି ପଖାଳ ପେଟ ପାଇଁ ବହୁତ ହି ବଢ଼ିଆ ହୋଇଥାଏ, ବିଶେଷ କରି ଏହାର ଯେଉଁ ତୋରାଣିଟା ସେଇଟା ଆମର ଶରୀର ପାଇଁ ବହୁତ ହି ବଢ଼ିଆ। ଆଣ୍ଡ ବାସି ପଖାଳକୁ ସମସ୍ତେ ବହୁତ ପସନ୍ଦ କରନ୍ତି, ଏହାର ବାସ୍ନା ବି ବହୁତ ବଢ଼ିଆ ଆସେ। ତ ପଖାଳ ଦେଖିପାରୁଥିବେ କେତେ ବଢ଼ିଆ ବନିଛି, ଆଣ୍ଡ ଏହାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବାସି ପଖାଳ ସହିତ ଟିକିଏ ଶାଗ ଭଜା, ବଡ଼ିଚୁରା, ଟମାଟୋ ଚଟଣି, ଆଳୁ ଭର୍ତ୍ତା ହୋଇଗଲେ ନା ଖାଇବାଟା ପୁରା ଜମିଯାଏ। ତ ଚାଲନ୍ତୁ ଏବେ ବାସି ପଖାଳ ପ୍ରିପେୟାର କରିନେବା। ଏବେ ମୁଁ ଗୋଟେ ବୋଲ୍କୁ ପଖାଳକୁ ବାଢ଼ି ନେଉଛି, ପଖାଳ କଂସା। ଏବେ ଟିକିଏ ତୋରାଣି ମୁଁ ଦେଇଦେଲି, ଏଥିରେ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ, ନେନାକୁ ଭଲସେ ଗୋଳେଇ ନିଅନ୍ତୁ। ଏବେ ମୁଁ 2ଟି କଞ୍ଚା ଲଙ୍କା, କିଛି ଛୋଟ ପିଆଜ ବା ଉଲି ପିଆଜ ଯାହାକୁ କହନ୍ତି, ସେଥିରେ ଆକୁ ସଜେଇ ନେଉଛି। ବାସି ପଖାଳ ତ ସେମିତିରେ ବି ବହୁତ ଖଟା ହୋଇଥାଏ, ଆପଣ ଚାହିଁଲେ ଟିକିଏ ଲେମ୍ବୁ ଚିପୁଡ଼ି ପାରନ୍ତି। ଏବେ ଆମର ବାସି ପଖାଳ ରେଡ଼ି ହୋଇଗଲା, ଏହାକୁ ଆପଣ ବଡ଼ିଚୁରା, ଆଳୁ ଭର୍ତ୍ତା, ମାଛ ଭଜା ଯାହା ସହିତ ପସନ୍ଦ ଖାଇପାରନ୍ତି। ଏବେ ସଜ ପଖାଳ ପ୍ରିପେୟାର କରିବା। ଏବେ ମୁଁ ଗୋଟେ ବୋଲ୍କୁ ବା କଂସାକୁ, ଯେଉଁ ସଜ ପଖାଳ ମୁଁ ଫାର୍ଷ୍ଟ ଦେଖାଇଥିଲି, ତାକୁ ବାଢ଼ି ନେଉଛି। 2ଟି କଞ୍ଚା ଲଙ୍କା, 2 ଖଣ୍ଡ କାକୁଡ଼ି, କିଛି କଟା ପିଆଜ, ତା ସହିତ କିଛି ଧନିଆ ପତ୍ର ଦେଇ ଏହାକୁ ସଜେଇ ନେଲି। ସଜ ପଖାଳ ବହୁତ ଇଜି ହୋଇଥାଏ, ତ ଜଲ୍ଦି ପ୍ରିପେୟାର ହୋଇଗଲା। ଏବେ ଆପଣ ଏହାକୁ ଯେଉଁ ଡିଶ୍ ଚାହାନ୍ତି ତା ସହିତ ଖାଇପାରନ୍ତି। ଏବେ ଦହି ପଖାଳ ପ୍ରିପେୟାର କରିବା। ଫାର୍ଷ୍ଟ କଂସାକୁ ଭାତ ବାଢ଼ି ନିଅନ୍ତୁ, ଲୁଣ ଆଡ଼୍ କରନ୍ତୁ ସ୍ୱାଦ ଅନୁସାରେ। 2-3 ଚାମଚ ଦହି ମୁଁ ନେଲି। ଏବେ କିଛି କଟା ପିଆଜ ଆଡ଼୍ କରୁଛି, କିଛି କଟା କାକୁଡ଼ି, କଟା କଞ୍ଚା ଲଙ୍କା ଏବଂ କିଛି କଟା ଧନିଆ ପତ୍ର, ସବୁକୁ ଏଥିରେ ଦେଇଦେଉଛି ଏବଂ ଏହାକୁ ଭଲସେ ଗୋଳେଇ ନେଉଛି। ଏବେ ଆମର ଦହି ପଖାଳ ବି ରେଡ଼ି ହୋଇଗଲା, ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଏବେ ଗୋଟେ ଶୁଖିଲା ଲଙ୍କା ବା ଭଜା ଲଙ୍କା ଦେଇ ମୁଁ ଏହାକୁ ସଜେଇ ନେଲି। ଏବେ ଆପଣ ଏହାକୁ ବଡ଼ିଚୁରା କିମ୍ବା ଶାଗ ଭଜା, ମାଛ ଭଜା, ଆଳୁ ଭର୍ତ୍ତା ଯାହା ସହିତ ପସନ୍ଦ ଆପଣ ଖାଇପାରନ୍ତି। ଏବେ ଆମର କଂସା ବା ପଖାଳ ଥାଳି ପୁରା ରେଡ଼ି।